ଯଦି ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚାହୁଁଛ, ତାହେଲେ ଏଇ କଥା ମାନ। କୌଣସି ଜିନିଷ ଠାରୁ ଆଶା ରଖନି ଯେ ମୋତେ ପଜିଟିଭ୍ ରେଜଲ୍ଟ ମିଳିବ। ମୁଁ ଏଇ ଜାଗାକୁ ଗଲେ ମୋତେ ନିହାତି ଭାବରେ ଏଠାରୁ ମୋତେ ପଜିଟିଭ୍ ରେଜଲ୍ଟ ମିଳିବ, ମୋତେ ଟଙ୍କା ମିଳିବ, ମୋତେ ଦରମା ମିଳିବ, ମୁଁ ଏତାକୁ ସାହାଯ୍ୟ ମାଗିଲେ ଇଏ ମୋତେ ସାହାଯ୍ୟ କରିବ, ୟାକୁ ପଇସା ମାଗିଲେ ଇଏ ମୋତେ ପଇସା ଦେବ, ଇଏ ମୋତେ କେବେ ଧୋକା ଦେବନି, ଏମିତି ଭୁଲରେ ଭାବନି। ଜୀବନରେ କେହି ବି କାହାକୁ ଧୋକା ଦେଇପାରେ, କେତେବେଳେ ବି ଧୋକା ଦେଇପାରେ, କେତେବେଳେ ଆପଣଙ୍କ ପରିସ୍ଥିତି ଖରାପ ହେଇପାରେ। ସବୁ ସିଚୁଏସନ୍ରେ, ଦୁଇଟା ଯାକ ସିଚୁଏସନ୍ ସାମ୍ନା କରିବା ପାଇଁ, ଦୁଇଟା ଯାକ ଫଳାଫଳ ସାମ୍ନା କରିବା ପାଇଁ ସାହସ ଥିବା ଦରକାର, ଦମ୍ ଥିବା ଦରକାର। ତେବେ ଯାଇ ଆପଣ ଜୀବନରେ ଖୁସି ରହିପାରିବେ। ଯଦି ଆଶା ରଖିବେ ଆଉ ଯଦି ଆଶା ଭାଙ୍ଗିଯିବ, ସତ କହୁଛି, ଆପଣ ଏତେ ଭାଙ୍ଗିଯିବେ ନା, ଜୀବନରେ ଆଗକୁ ଆଉ ବଢ଼ିପାରିବେନି। ମରିଯିବା ପାଇଁ ଇଚ୍ଛା ହେବ, ଆଉ କାମ କରିବାକୁ ଇଚ୍ଛା ହେବନି। ଆଉ ଯଦି କାମ କରିବାକୁ ଇଚ୍ଛା ହେବନି, ତାହେଲେ ଜାଣିଛନ୍ତି ଆପଣଙ୍କର ଫ୍ୟୁଚର୍ କ'ଣ ହେବ, ଆପଣଙ୍କର ଅବସ୍ଥା କ'ଣ ହେବ, ଆପଣଙ୍କର ପରିବାର ଅବସ୍ଥା କ'ଣ ହେବ। ତେଣୁକରି ଦୁଇଟା ଯାକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦମ୍ ଥିବା ଦରକାର। ଫଳ ଯାହା ବି ଆସୁ, ସହିବା ଶିଖନ୍ତୁ।